ସରକାର କତିରେ ଚାହୁଁଛୁ ଡେଭଲପମେଣ୍ଟ, ଏଠି କେମିତି ଉନ୍ନତି ହେଉ, ଏ ଜାଗାରେ କେମିତି ଉନ୍ନତି ହେଉ, ଏ ଠାକୁର କେମିତି ଯାଇକି ଦିଲ୍ଲୀ ଦରବାର ପଢ଼ନ୍ତୁ। ସରକାର କ'ଣ, ପ୍ରଶାସନ କେହି ଦେବାର ନାହିଁ। ପୁରୀର ପାଇଲେ, ଲିଙ୍ଗରାଜର ପାଇଲେ, ତାରିଣୀର ପାଇଲେ, ସବୁ ପାଇଲେ, କିନ୍ତୁ ଆମେ ପାଇବାର ନାହିଁ। କିଛି ନାହିଁ, କିଛି ନାହିଁ। ଏଠି ରାଜନୀତି ପ୍ରବଳ ଚାଲିଛି। ରାଜନୀତିରେ ଏଠି କିଛି ହେଇପାରୁନି। ଯେଉଁ ନେତାମାନେ ଆସୁଛନ୍ତି, କହୁଛନ୍ତି, ଚାଲି ଯାଉଛନ୍ତି ଗୋଟେ। ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଳମଣିଙ୍କ ନନା। ମନ୍ଦିର ନୀତି ନିୟମ କ'ଣ? ଇଏ ହେଉଛି, ଏକ ନାଁ ହେଉଛି ଆଖଣ୍ଡଳ ମଣି। ଇନ୍ଦ୍ରକୁ ପୂଜା କରୁଥିବାରୁ ଏକ ନାଁ ହେଲା ଆଖଣ୍ଡଳ ମଣି। ଇଏ ଇତିହାସ କାଳରୁ, ଆଉ 200-300 ବର୍ଷ ତଳରୁ କି ଇଏ ଆଖଣ୍ଡଳମଣିଙ୍କର ନାମ। ଆମ ବାପ ଓଷା, ପଣ ଓଷା ଏମିତି ଗଲେ। ଆପଣ ପଛରେ ଦେଖିବେ, ଗୋଟେ ପୋଖରୀ ଅଛି। ଏଠି ପୋଖରୀଟି ନଥିଲା। ଯେତେବେଳେ କନିକା ରଜା ଆସିକି ଏଠି ପ୍ରାଦୁର୍ଭାବ କଲେ, ସେତେବେଳେ ପୋଖରୀଟି ଖୋଳିଲେ ମନ୍ଦିରଟି କରିବା ପାଇଁ। ବୈତରଣୀ ନଦୀ, ବୈତରଣୀ ନଦୀରୁ ଗୋଟେ ନାଳ ଖୋଳିକି ଆଣି ପୋଖରୀ ଦ୍ୱାରା ସଂଯୋଗ କଲେ। ସେଇ ପୋଖରୀ ଜଳ ପ୍ରତ୍ୟେକ ଦିନ ଆମର ଠାକୁରଙ୍କୁ ବ୍ୟବହାର ହୁଏ। ତାପରେ ଆସିଗଲା ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ କରି ପାଇପ୍ ଲଗେଇକି ଭଲ ମନ୍ଦ କରିକି ପାଣି ବର୍ତ୍ତମାନ ଦିଆଯାଉଛି, କିନ୍ତୁ ଆମର ପୋଖରୀ ପାଣିର ନୀତିକାନ୍ତି ସବୁ ଭଲ ମନ୍ଦ ହେଉଛି। ପ୍ରଥମତଃ ଆମର ମହାଦେବ ଚାରିଟାରେ ପହଡ଼ ଖୋଲେ। ପହଡ଼ ଖୋଲି ସାରିଲା ପରେ ଠାକୁର ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ହେବ। ତାପରେ ହେଇସାରିଲା ପରେ କିନି ପାଳିଆ, ପାଳିଆର ସେବକ। ଆମର ଏଠି 250 ଘର ବ୍ରାହ୍ମଣ ଆମେ ହେଇଗଲୁଣି। ଇତିପୂର୍ବରୁ 30 ଘର ଥିଲେ। 30 ଘରୁ ବର୍ତ୍ତମାନ 250 ଘର ବ୍ରାହ୍ମଣ ହେଲେଣି। ଏଇ ବ୍ରାହ୍ମଣମାନେ କ'ଣ କରନ୍ତି ନା, ପ୍ରତ୍ୟେକ ମାସର ଗୋଟେ ଗୋଟେ ଦିନ ପାଳି ବାଣ୍ଟି ନେଇଛନ୍ତି। ସମସ୍ତେ ପାଳି କରନ୍ତି। ଯେଉଁ ପାଳିକି ଗଭର୍ଣ୍ଣମେଣ୍ଟ କରେନି। ଗଭର୍ଣ୍ଣମେଣ୍ଟର କହିବେ କ'ଣ? ଡେଭଲପମେଣ୍ଟ। ସେ ପର୍ବପର୍ବାଣି ଡେଭଲପମେଣ୍ଟ କରେ। ପର୍ବପର୍ବାଣି ନୀତିକାନ୍ତି ପଣ୍ଡାମାନେ ମାନନ୍ତି ବା ଖର୍ଚ୍ଚ ବାର୍ଚ୍ଚ କରନ୍ତି। ଆଜିକା ଯୁଗରେ କିନି ବର୍ତ୍ତମାନ ଗୋଟେ ପାଳି ପିଲା କିନି 10,000 ଟଙ୍କା ଲାଗୁଛି। କ'ଣ ହୁଏ ତାଙ୍କର ନା, ସକାଳୁ ମଙ୍ଗଳ ଆଳତି ହେବ, ନୀତି ହେବ, ପହଡ଼ିକା ହେବ, ପହଡ଼ିକା ଧୂପ। ପହଡ଼ିକା ଧୂପ ପରେ କିନି ଭକ୍ତମାନଙ୍କର ଘର୍ଷଣ ଭୋଗ ଚାଲିଲା। ଭକ୍ତମାନଙ୍କର ଘର୍ଷଣ ଭୋଗ ସାରିଲା ପରେ କିନି ପାଳିଆ ସେବକ ଯିଏ, ତାର ନୀତି ହେବ କ'ଣ ନା, 40 କିଲୋ ଚାଉଳ, ଗୋଟେ ଧଳା ହେବ ଆଉ ଗୋଟେ ହଳଦିଆ ହେବ, ଡାଲି, ତରକାରୀ, ଦହି କଡ଼ି, କ୍ଷୀରି, ଭାଜି, ଖଟା, ଏତିକି ହେବ। ଇଏ ହେଇସାରିଲା ପରେ ଯେତିକି ଏଠି ଅତିଥି ଭକ୍ତ ମାନେ ଅଛନ୍ତି, ଟିବି, ଯକ୍ଷ୍ମା, ଅନ୍ଧ, କଣା, ଛୋଟା, ଏମାନେ ଧାରଣା ଦିଅନ୍ତି। ତାଙ୍କ ବାପା ମା କିଏ? ଆଖଣ୍ଡଳମଣି। ଏଇ ଯେଉଁ ପାଳିଆ ସେବକମାନେ କ'ଣ କରନ୍ତି? ସେ ଯାଇକି ଦିଅନ୍ତି ପ୍ରସାଦ ସେମାନଙ୍କୁ ଥରେ, ଆଉ ଆଉ ନୁହେଁ। ସେଇ ଥାଏ। ବଡ଼ ସିଙ୍ଗାର ବେଶ ଆମର ଗୋଟେ ହୁଏ ଯେ ସୁନା ବେଶ। ଭକ୍ତମାନେ ସୁନା ଦେଇଥାନ୍ତି, ସେଇ ସୁନାର ଅଳଙ୍କାର କିଛି ତିଆରି ହେଇଛି, ହେଇକି ଠାକୁରଙ୍କ ବେଶ ହେଉଛି। ଆଉ ବହୁତ 14-15 କିଲୋ ଖଣ୍ଡ ସୁନା ଠାକୁରଙ୍କ ଗଚ୍ଛିତ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ବୋର୍ଡ଼ ଚଳୁଛି। ଟ୍ରଷ୍ଟ ବୋର୍ଡ଼ ପର୍ବପର୍ବାଣି ମାନୁଛି, କିନ୍ତୁ ନୀତି ନିୟମ ଯେଉଁ ପୂଜା ପାଠ, ଭଲ ମନ୍ଦ, ପଇସା ଖର୍ଚ୍ଚ ସବୁ ପାଳିଆ ସେବକଙ୍କର ବା ପ୍ରତ୍ୟେକ ବ୍ରାହ୍ମଣଙ୍କର। ଆମର ପ୍ରତ୍ୟେକ ପୂଜା ଏଠି ଅଛି। ଗଣେଶ ପୂଜା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ଶିବରାତ୍ରି କୁହନ୍ତୁ, ଶିବ ବିବାହ କୁହନ୍ତୁ, ଇଏ ଯେଉଁ ଚନ୍ଦନ ଯାତ୍ରା କୁହନ୍ତୁ, ବିଭିନ୍ନ ପର୍ବପର୍ବାଣି ଆମର ଏଠି ପାଳିତ ହେଇ ଚାଲିଛି। ଏକୁ ସବୁ ସେମାନଙ୍କର ଯଜମାନ ମାନେ। ଆମେ ଭକ୍ତମାନଙ୍କୁ କହୁଛୁ, ଭକ୍ତମାନେ ଦାନ କରୁଛନ୍ତି, ସେ ଦାନରେ ଚାଲିଛି ସବୁ କିଛି ଏଠି ଭକ୍ତମାନଙ୍କ ଦାନର। ମିଡ଼ିଆ ଭାଇମାନେ ଆସିକି ଠାକୁରଙ୍କୁ ପ୍ରସାରଣ କରିକି ନେଇ ଦୁନିଆରେ ଦେଖନ୍ତୁ କି ପ୍ରଭୁ କି ଅପାର ମହିମା। କିନ୍ତୁ ତାଙ୍କର ବ୍ୟବସ୍ଥା କିଛି ନାହିଁ। ରାସ୍ତା ଖଣ୍ଡେ ନାହିଁ, ବିଲବାଡ଼ି ନାହିଁ ଏଠି ସବୁ ଚଳିବାକୁ। ଯାତ୍ରୀବାଦୀ ରହିବାକୁ ବି ଭଲ ଘର ନାହିଁ। କାହିଁକିନା ପଣ୍ଡାମାନଙ୍କ ଘର ରହିବେ, ଆମର ଏଠି ଭଡ଼ା ନାହିଁ। ଦକ୍ଷିଣା ଆପଣ ଜାଣିଥିବେ, ଦିନ ରୁହନ୍ତୁ, 2 ଦିନ ରୁହନ୍ତୁ, 5 ଦିନ, ଯାହା ଦକ୍ଷିଣା ଦେବେ, ଏ ଦକ୍ଷିଣା ହିସାବରେ ଆମେ ଚାଲୁଛୁ। ଆମର ବି ମନ୍ଦିର ଯେତେ ଯେଉଁ କରୁଣା ଗଲା, ଗୋଟେ ଟଙ୍କା ଆମକୁ କେହି ଦେବାର ନାହିଁ। ସରକାର କ'ଣ, ପ୍ରଶାସନ କେହି ଦେବାର ନାହିଁ। ପୁରୀର ପାଇଲେ, ଲିଙ୍ଗରାଜର ପାଇଲେ, ତାରିଣୀର ପାଇଲେ, ସବୁ ପାଇଲେ, କିନ୍ତୁ ଆମେ ପାଇବାର ନାହିଁ। ଆମକୁ ଅନେଇବ କି? ଆମକୁ ଅନଉଛି ଆମ ଆଖଣ୍ଡଳମଣି। ତାଙ୍କ ପରିମାଣ ବହୁତ ଆନନ୍ଦରେ ଅଛୁ ଆମେ। ଭକ୍ତମାନଙ୍କୁ କହୁଛୁ, ଭକ୍ତମାନେ ଆଖଣ୍ଡଳ ଆଶୀର୍ବାଦ ଥାନ୍ତୁ, ଆମକୁ ଏଭଳିଆ ଦିଅନ୍ତୁ, ଆମେ ଖୁସି। ଆମକୁ ସରକାର ଦେବା ଦରକାର ନାହିଁ। ଆମକୁ ବାବାମଣି ଦେଉ। ବାବାମଣି ଦେବେ କାହାକୁ? ଭକ୍ତମାନଙ୍କୁ। ଭକ୍ତମାନଙ୍କର ଦୁଃଖ ଶୁଣିଲେ ଆମେ ପାଇଲୁ। ଇଏ ହେଉଛି ଆଖଣ୍ଡଳ କିମ୍ବଦନ୍ତୀ। ସରକାର କତିରେ ଚାହୁଁଛୁ ଡେଭଲପମେଣ୍ଟ, ଏଠି କେମିତି ଉନ୍ନତି ହେଉ, ଏ ଜାଗାରେ କେମିତି ଉନ୍ନତି ହେଉ, ଏ ଠାକୁର କେମିତି ଯାଇକି ଦିଲ୍ଲୀ ଦରବାର ପଢ଼ନ୍ତୁ, ଦିଲ୍ଲୀ ଦରବାର ପଢ଼ନ୍ତୁ। ସରକାର ଦେଖନ୍ତୁ ଯେ ଆଖଣ୍ଡଳମଣି ବୋଲି ଗୋଟେ ଜିନିଷ ଓଡ଼ିଶା ଭିତରେ ଅଛି। ଭଦ୍ରକ ଜିଲ୍ଲାର ବହୁତ, ଭଦ୍ରକ ଜିଲ୍ଲା ଅବହେଳିତ ହେଉଛି। ତା ତଳେ ଆଖଣ୍ଡଳମଣି ମୁଖ୍ୟ। ୟାକୁ ନେଇକି ଆପଣ ଦେଖିବେ, ରାସ୍ତାଘାଟ, ପୋଖରୀ ବାଲି, ଭଲ ମନ୍ଦ କିଛି ସୁବିଧା ଭଲ ନାହିଁ। କିଛି ନାହିଁ, କିଛି ନାହିଁ। ଏଠି ରାଜନୀତି ପ୍ରବଳ ଚାଲିଛି। ରାଜନୀତିରେ ଏଠି କିଛି ହେଇପାରୁନି। ଯେଉଁ ନେତାମାନେ ଆସୁଛନ୍ତି, କହୁଛନ୍ତି, ଚାଲି ଯାଉଛନ୍ତି। ଗୋଟେ ପୋଲ ବୋଲି 22 ବର୍ଷ ପରେ ଆଜି ପୋଲ ଗୋଟେ କ'ଣ ଶୁଭ ଦିଆ ବୈତରଣୀ ଗୋଟିଏ ପଟର, ଆଉ ତିନି ପଟ ରାସ୍ତାରେ ପୋଲ ହେଲେ କେତେ ଗାଁଟା ଉନ୍ନତି ହୁଅନ୍ତା। ଗଳି କନ୍ଦି ଗାଁ ଇଏ ପ୍ରସାରଣ ନାହିଁ। ଆମେ ଏତିକି ଏଠୁ ଅନୁରୋଧ କରୁଛୁ ମିଡ଼ିଆ ଭାଇମାନଙ୍କୁ, ୟାକୁ ନେଇକି ଦିଲ୍ଲୀ ଦରବାରରେ ଠାକୁର ପକାନ୍ତୁ ଆଉ ଆମର ଏଠି ଉନ୍ନତି କରନ୍ତୁ। ଏତିକି ମୋର ଆପତ୍ତି ଆଉ ଆଶୀର୍ବାଦ। ଆଉ ଅଳି ତିନି ପଟେ ବ୍ରିଜ୍ ଆଉ ଗୋଟେ ରାସ୍ତା, ଭଦ୍ରକ ଆଖଣ୍ଡଳମଣି ରାସ୍ତା, ଯାଜପୁର ରାସ୍ତା, ଏପଟୁ ଚାନ୍ଦବାଲି ରାସ୍ତା, ଭକ୍ତମାନଙ୍କର ରହିବା ସୁବିଧା ଆଉ ଡେଭଲପମେଣ୍ଟ ପ୍ରସାରଣ କରୁ। ଗଳି କନ୍ଦି ହେଇଛି, ଏମାନଙ୍କୁ ଉଠେଇ ଭଲ ଜାଗା ଦେଇକି ପ୍ରସାରଣ କରିକି ଯେମିତି ଏଇଟା ପ୍ଲେସ୍ଟା ଯେମିତି ସୁଚାରୁ ରୂପେ ହେଉଛି। ଯେମିତି ଲିଙ୍ଗରାଜ ହେଇଛି, ଆପଣ ଦେଖିବେ କେମିତି ଲିଙ୍ଗରାଜ ହେଇଛି, ତାରିଣୀ ହେଉଛି, ସେ ଆଖଣ୍ଡ ଜାଗାଟାକୁ ସେଭଳିଆ ଉନ୍ନତି କରୁ। ଆମେ ଏତିକି ଆବେଦନ କରୁଛୁ, ନିବେଦନ କରୁଛୁ।